Hello everyone, welcome to your channel Education Info 90କୁ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ସବଜେକ୍ଟର ଫାର୍ଷ୍ଟ ଚାପ୍ଟର ଅର୍ଥଶାସ୍ତ୍ରର ମୌଳିକ ଅବଧାରଣାକୁ ଡିସ୍କସନ୍ କରିବା। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦୁଇଟିକୁ ୱାଚ୍ କରିନ ଏପର୍ଯ୍ୟନ୍ତ, ତ ମୁଁ ରିକ୍ୱେଷ୍ଟ କରିବି ସେଇ ଭିଡ଼ିଓଟିକୁ ୱାଚ୍ କରିନେବ, କାହିଁକି ନା ମୁଁ ପଏଣ୍ଟ ବାଇ ପଏଣ୍ଟ ମୁଁ ଡିସ୍କସନ୍ କରିଛି। ଫାର୍ଷ୍ଟ ହେଲା ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁକୁ ଆଲୋଚନା କରିଛି। ଦ୍ୱିତୀୟ ଭିଡ଼ିଓରେ ମୁଁ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାକୁ ଆଲୋଚନା କରିଛି। ଓକେ, ତ ଏଇଟା ହେଉଛି 3 ନମ୍ବର ଭିଡ଼ିଓ। ତ ଏଠାରେ କେତେ ଗୁଡ଼ିଏ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ଗୁଡ଼ିକ ରହିଛି, ଯାହା ମଧ୍ୟରେ କି ପ୍ରଥମ ହେଲା ମାନବୀୟ ଅଭାବ, ଦେନ୍ ଉପଯୋଗିତା, ଦେନ୍ ଉପଯୋଗିତା, ଦ୍ରବ୍ୟ ମୂଲ୍ୟ, ଦର, ସମ୍ପଦ। ତ ଏଥିମଧ୍ୟରୁ ମୁଁ କେବଳ ଆଜି ମାନବୀୟ ଅଭାବକୁ ଡିସ୍କସନ୍ କରିବି, କାହିଁକିନା ଭିଡ଼ିଓଟି ବେଶୀ ଲେନ୍ଥି ହେଇଯିବ ଆଉ ତୁମମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ଆଉ ପଢ଼ିବାକୁ, ଓକେ, ଦେଖିବାକୁ। ତ ସେଥିପାଇଁ ମୁଁ କେବଳ ମାନବୀୟ ଅଭାବକୁ ଡିସ୍କସନ୍ କରିବି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଉପଯୋଗିତା, ଦ୍ରବ୍ୟ ମୂଲ୍ୟ, ଦର, ସମ୍ପଦକୁ ଡିସ୍କସନ୍ କରିବା। ଓକେ, ତ ଆଜିର ଭିଡ଼ିଓରେ ଆମେ ମାନବୀୟ ଅଭାବକୁ ଡିସ୍କସନ୍ କରିବା। ତ ମାନବୀୟ ଅଭାବ କହିଲେ କ'ଣ ବୁଝ? ମାନବୀୟ ଆବଶ୍ୟକତା ବା ମାନବୀୟ ଅଭାବ କହିଲେ ମାନବ ଯେଉଁ ସବୁ ଜିନିଷ, ସେବା କିମ୍ବା ସୁବିଧା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ତାହାକୁ ମାନବୀୟ ଅଭାବ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଖାଦ୍ୟ, ବସ୍ତ୍ର, ଘର, ଶିକ୍ଷା, ମନୋରଞ୍ଜନ ଇତ୍ୟାଦି। ତ ମାନବୀୟ ଅଭାବ କହିଲେ ଆମେ କ'ଣ ବୁଝିଲେ? ମାନବ ଯେଉଁ ସବୁ ଜିନିଷ, ସେବା କିମ୍ବା ସୁବିଧା ପାଇଁ ଇଚ୍ଛା ପ୍ରକାଶ କରେ, ତାହାକୁ ମାନବୀୟ ଅଭାବ ବୋଲି କୁହାଯାଏ, ଯେମିତିକି ଖାଦ୍ୟ, ବସ୍ତ୍ର, ଘର, ଶିକ୍ଷା, ମନୋରଞ୍ଜନ ଇତ୍ୟାଦି। ଅଭାବକୁ ପୂରଣ କରିବା ପାଇଁ ତିନୋଟି ମୁଖ୍ୟ କମ୍ପୋନେଣ୍ଟସ୍ ଆବଶ୍ୟକତା ପଡ଼ିଥାଏ। ସେଗୁଡ଼ିକ ହେଲା, ଫାର୍ଷ୍ଟ ହେଲା, ସରି ପିଲାମାନେ, ଏଇଠି ସମ୍ପଦ ଲେଖି ହେଇଯାଇଛି। ଫାର୍ଷ୍ଟ ହେଲା ଇଚ୍ଛା ଶକ୍ତି ଥିବା ଦରକାର, ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଥିବା ଦରକାର। ଦେନ୍ 2 ନମ୍ବର ହେଲା ଦ୍ରବ୍ୟ ଓ ସେବା ମାର୍କେଟରେ ଥିବା ଦରକାର। ଦେନ୍ 3 ନମ୍ବର ହେଲା ଦକ୍ଷତା, ନିଜ ପାଖରେ ଦକ୍ଷତା ଥିବାର କଥା। ଫାର୍ଷ୍ଟ ଆମେ ଦେଖିବା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ମାନେ କ'ଣ? ମନେକର ତୁମେ ଗୋଟେ ଗୁଡ୍ସ କିଣିବାକୁ ଯାଉଛ, କିନ୍ତୁ ତୁମର ଇଚ୍ଛା ନାହିଁ ସେ ଗୁଡ୍ସକୁ ବାୟ କରିବା ପାଇଁ, ତୁମକୁ ଇଣ୍ଟରେଷ୍ଟ ନାହିଁ, ତ ତୁମର ଅଭାବ ପୂରଣ କେମିତି ହେବ? ବୁଝି ହେଉଛି ନା? ଦେନ୍ ଆମେ ଦ୍ରବ୍ୟ ଦେଖିବା। ଦ୍ରବ୍ୟ, ଦ୍ରବ୍ୟ ଓ ସେବା। ଦ୍ରବ୍ୟ ଓ ସେବା ମାନେ କ'ଣ? ମନେକର ତୁମେ ଗୋଟେ ଗୁଡ୍ସ ବା ସର୍ଭିସେସ୍ ତୁମେ କିଣିବାକୁ ଯାଉଛ, ମାର୍କେଟରେ ଦ୍ରବ୍ୟ ଓ ସେବା ଉପଲବ୍ଧ ନାହିଁ, ଆଭେଲେବଲ୍ ନାହିଁ, ତ ତୁମର ଅଭାବ କେମିତି ପୂରଣ ହେବ? ହଁ କି ନାହିଁ? ଦେନ୍ ଦେଖିବା 3 ନମ୍ବର ଦକ୍ଷତା। ତୁମେ ଗୋଟେ ଗୁଡ୍ସକୁ କିଣି ଯାଉଛ, ତ ତୁମର କ୍ୟାପେବିଲିଟି ନାହିଁ, ସେତିକି ପରଚେସ୍ କରିବା ପାଇଁ କ୍ୟାପେବିଲିଟି ନଥିବ, ତ ତୁମର ଅଭାବ ପୂରଣ ହୋଇପାରିବ ନାହିଁ। ହଁ କି ନାହିଁ? ସପୋଜ୍ ମନେକର ତୁମ ପାଖରେ ଏବେ 100 ରୁପିଜ୍ ଅଛି, ତ ଗୋଟେ ଗୁଡ୍ସର ଦାମ ହେଲା 200 ରୁପିଜ୍। ତୁମ ପାଖରେ ସେତିକି ପରଚେସିଂ ପାୱାର ନାହିଁ ଯେଉଁ ଗୁଡ୍ସଟିକୁ କିଣିବା ପାଇଁ। ହଁ କି ନାହିଁ? ତ ସେଥିପାଇଁ ତୁମମାନଙ୍କୁ ତିନୋଟି କମ୍ପୋନେଣ୍ଟସ୍ ଆବଶ୍ୟକତା ପଡ଼ିବ। ଫାର୍ଷ୍ଟ ହେଲା ଇଚ୍ଛା ଶକ୍ତି, ଦେନ୍ ଦ୍ରବ୍ୟ ଓ ସେବା, ଦେନ୍ ଦକ୍ଷତା। ଦେନ୍ ଆମେ ଦେଖିବା ମାନବୀୟ ଅଭାବର ଲକ୍ଷଣ ଗୁଡ଼ିକ। ଫାର୍ଷ୍ଟ ହେଲା ଅସୀମ। ମାନବୀୟ ଅଭାବ ଗୁଡ଼ିକ ହେଲା ଅସୀମ, ଅନଲିମିଟେଡ଼। ମାନବଙ୍କ ଆବଶ୍ୟକତାର କୌଣସି ସୀମା ନାହିଁ। ଗୋଟିଏ ଆବଶ୍ୟକତା ପୂରଣ ହେଲେ ଆଉ ଗୋଟିଏ ନୂଆ ଆବଶ୍ୟକତା ଜନ୍ମ ହୋଇଥାଏ। ସପୋଜ୍ ମନେକର ତୁମ ପାଖରେ ଏବେ ସାଇକେଲ ଅଛି, ସାଇକେଲ ଅଛି, କିନ୍ତୁ ତୁମ ମନ ସାଇକେଲରେ ସାଟିସ୍ଫାଏ ହେବନି, କାହିଁକି ନା ମାନବର ଅଭାବ ଅସୀମ। ସେଥିପାଇଁ ତ ତୁମ ପାଖରେ ସାଇକେଲ ଅଛି, କିନ୍ତୁ ତୁମର ଡିମାଣ୍ଡ ଫେର ଆଗକୁ ମୋଟର ସାଇକେଲ ଉପରେ ଯିବ, ମୋଟର ସାଇକେଲ। ତ ସେମିତି ମାନବର ଅଭାବ ଅସୀମ ହୋଇଥାଏ, ସୀମିତ ନୁହଁ। ଓକେ, ତ ଦେନ୍ ଯିବା ଆମେ ପୁନରାବୃତ୍ତି। ମାନେ ଅଭାବ ଗୁଡ଼ିକ ପୁନରାବୃତ୍ତି ହୋଇଥାଏ, ମାନେ ବହୁତ ଆବଶ୍ୟକତା ପୁନରାବୃତ୍ତି ହୋଇଥାଏ, ଯେମିତିକି ଭୋକ ଲାଗିଲେ ଖାଇବା। ଦେନ୍ ଦେଖିବା ଆମେ ପରସ୍ପର ପୂରକ, ପରସ୍ପର ପୂରକ ଓ ପ୍ରତିସ୍ଥାପକ, ମାନେ କମ୍ପ୍ଲିମେଣ୍ଟାରୀ ଆଣ୍ଡ ସବଷ୍ଟିଟ୍ୟୁଟ୍ସ। ମାନେ କ'ଣ? କିଛି ଆବଶ୍ୟକତା ଏକାସାଥୀ ପୂରଣ ହୋଇଥାଏ, କମ୍ପ୍ଲିମେଣ୍ଟାରୀ ପୂରଣ ହୋଇଥାଏ, ଯାହାକି କଲମ ଓ କାଗଜ। ସପୋଜ୍ ଦେଖ, କଲମ, କଲମ ବିନା କାଗଜ, କଲମ ବିନା କାଗଜ ଚଳିପାରିବନି କି କାଗଜ ବିନା କଲମ ଚଳିପାରିବ ନାହିଁ। ଓକେ, ଯେମିତି ସେମିତି ପେଟ୍ରୋଲ, ପେଟ୍ରୋଲ ଆଣ୍ଡ ବାଇକ୍। Bike ବିନା ପେଟ୍ରୋଲର କିଛି କାମ ନାହିଁ କି ପେଟ୍ରୋଲ ବିନା ବାଇକ୍ ଚଳିବନି। ଓକେ। ଦେନ୍ ଆମେ ଦେଖିବା ପରସ୍ପର ପରିପୂରକ ମାନେ କମ୍ପ୍ଲିମେଣ୍ଟାରୀ ଆଉ ପ୍ରତିସ୍ଥାପକ ମାନେ ସବଷ୍ଟିଟ୍ୟୁଟ୍ସ। ସବଷ୍ଟିଟ୍ୟୁଟ୍ସ ମାନେ କ'ଣ? କିଛି ଆବଶ୍ୟକତା ବିକଳ୍ପ ଥାଏ, ମାନେ ଉଦାହରଣ ସ୍ୱରୂପ ଚା ବଦଳରେ କଫି। ମନେକର ତୁମମାନଙ୍କୁ ସପୋଜ୍ ମନେକର ଚାର ପ୍ରାଇସ୍ 5 ରୁପିଜ୍, ସପୋଜ୍ ଚାର ପ୍ରାଇସ୍ 5 ରୁପିଜ୍, ଓକେ, କଫିର ପ୍ରାଇସ୍ ମଧ୍ୟ 5 ରୁପିଜ୍। ତ କ'ଣ ହେଇଛି ନା ଏଠି ଚାର ପ୍ରାଇସ୍ ମନେ କଫିର ପ୍ରାଇସ୍ ମନେକର ଇନକ୍ରିଜ୍ ହେଇଯାଇଛି 10 ରୁପିଜ୍କୁ, କିନ୍ତୁ ଟିର ପ୍ରାଇସ୍ 5 ରୁପିଜ୍ରେ ଅଛି। ତ ଏଇଠାରେ କ'ଣ ନା କ'ଣ ହେଉଛି ନା ସବଷ୍ଟିଟ୍ୟୁଟ୍ ହେଇଯାଇଛି। ଏଠି ଲୋକମାନେ କ'ଣ ନା ଅଧିକ ଲୋକମାନେ କିଣିବେ, କଫି ଆଉ ପିଇବେନି ଲୋକ ବେଶୀ। ତ ଏଇଠି କ'ଣ ନା ବିକଳ୍ପ ମାନେ ଚୁଜ୍ କରିବାକୁ ପଡ଼େ। ଓକେ, ଦେନ୍ ଆମେ ଦେଖିବା ସନ୍ତୋଷ ଦ୍ୱାରା ସୀମିତ ବା ସେଟିଏବଲ୍। ଏହାର ଅର୍ଥ କ'ଣ? ଗୋଟିଏ ଆବଶ୍ୟକତା ସମୟାନ୍ତରରେ ପୂରଣ ହୋଇ ସନ୍ତୋଷ ଦେଇଥାଏ, ଯେପରିକି ଭୋକ ପୂରଣ ପରେ ଆଉ ଖାଇବାର ଇଚ୍ଛା କମିଯାଏ। ଦେନ୍ ଦେଖିବା ଆମେ ବିଭିନ୍ନତା ମାନେ ଭେରାଇଟି। ମାନବର ଆବଶ୍ୟକତାକୁ ବିଭିନ୍ନ ପ୍ରକାରର ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ମୌଳିକ ୱାଣ୍ଟସ୍, ବେସିକ୍ ୱାଣ୍ଟସ୍। ଦେନ୍ ହେଲା ସୋସିଆଲ୍ ୱାଣ୍ଟସ୍, ଯେନ୍ଟାକି ମାନସିକ ବା ସାମାଜିକ ଅଭାବ। ଦେନ୍ ହେଲା ସୁଖ ସୁବିଧା ଅଭାବ ବା କମ୍ଫର୍ଟ ଓ ଲକ୍ଜରୀ ୱାଣ୍ଟସ୍। ଏଠାରେ ଆବଶ୍ୟକତାକୁ ବା ଅଭାବକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଫାର୍ଷ୍ଟ ହେଲା ମୌଳିକ, ଦେନ୍ ମାନସିକ ବା ସାମାଜିକ ବା ସୁଖ ସୁବିଧା, ଦେନ୍ ସୁଖ ସୁବିଧା। ତ ଏଇଠି ମୌଳିକରେ କ'ଣ ନା ଖାଦ୍ୟ, ବସ୍ତ୍ର, ମାନେ ନେସେସରୀ ୱାଣ୍ଟସ୍, ମାନେ ବେସିକ୍ ଜିନିଷ ଗୁଡ଼ିକ। ଦେନ୍ ଦୁଇ ନମ୍ବର ହେଲା ସାମାଜିକ ୱାଣ୍ଟସ୍, ମାନେ ଶିକ୍ଷା, ସମ୍ମାନ, ସମ୍ପର୍କ। ତିନି ନମ୍ବର ହେଲା ସୁଖ ସୁବିଧା, କମ୍ଫର୍ଟ ଓ ଲକ୍ଜରୀ, କାର୍ ହେଲା, ମୋବାଇଲ ହେଲା, ବିଳାସ ସାମଗ୍ରୀ ଇତ୍ୟାଦି। ଦେନ୍ ଆମେ ଦେଖିବା 6 ନମ୍ବର, ସୀମିତ ସମ୍ପଦ ଦ୍ୱାରା ନିୟନ୍ତ୍ରିତ ବା ଲିମିଟେଡ଼ ବାଇ ରିସୋର୍ସେସ୍। ମାନବଙ୍କ ଆବଶ୍ୟକତା ଅସୀମ ହେଲେ ମଧ୍ୟ ସେଗୁଡ଼ିକ ପୂରଣ କରିବାକୁ ସମ୍ପଦ ସୀମିତ। 7 ନମ୍ବର, ବିକାଶଶୀଳ ବା ପ୍ରୋଗ୍ରେସିଭ୍ ଇନ୍ ନେଚର୍। ସମାଜ, ପ୍ରଯୁକ୍ତି, ଆୟ, ଶିକ୍ଷା ବୃଦ୍ଧି ସହିତ ମାନବୀୟ ଆବଶ୍ୟକତା ପରିବର୍ତ୍ତିତ ହୋଇଥାଏ। ପ୍ରାଚୀନ କାଳରେ ମୋବାଇଲ ଆବଶ୍ୟକତା ନଥିଲା, କିନ୍ତୁ ଆଜି ସେଇଟା ମୌଳିକ ହୋଇଗଲାଣି। ଏବେ ଆମେ ଦେଖିଲେ ମାନବୀୟ ଅଭାବର ଲକ୍ଷଣ ଗୁଡ଼ିକୁ। ଦେନ୍ ଆମେ ଦେଖିବା ମାନବୀୟ ଅଭାବର ଶ୍ରେଣୀକରଣ। ଫାର୍ଷ୍ଟ ହେଲା ଆବଶ୍ୟକ ବା ନେସେସରିଜ୍। ଆବଶ୍ୟକର ଅର୍ଥ ହେଲା ଜୀବନ ଧାରଣ ପାଇଁ ଯେଉଁ ଆବଶ୍ୟକତା ପଡ଼େ, ତାହାକୁ ଆବଶ୍ୟକ ବୋଲି କୁହାଯାଏ। ଏଠାରେ ଆବଶ୍ୟକକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜୀବନ ଧାରଣ ଆବଶ୍ୟକତା ବା ନେସେସରିଜ୍ ଅଫ୍ ଲାଇଫ୍, ଦେନ୍ କାର୍ଯ୍ୟକ୍ଷମତାର ଆବଶ୍ୟକତା ବା ନେସେସରିଜ୍ ଅଫ୍ ଏଫିସିଏନ୍ସି, ଦେନ୍ ବିଶେଷ ପରିସ୍ଥିତିର ଆବଶ୍ୟକତା ବା ନେସେସରିଜ୍ ଅଫ୍ ସିଚୁଏସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ଜୀବନ ଧାରଣର ଆବଶ୍ୟକତା। ଜୀବନ ଧାରଣର ଆବଶ୍ୟକତା ମାନେ କ'ଣ? ଏହାର ଅର୍ଥ ହେଲା ମଣିଷର ଜୀବନ ଧାରଣ ପାଇଁ ଯେଉଁ ଆବଶ୍ୟକତା ପଡ଼ିଥାଏ ଏବଂ ଯାହାର ବିନା ମଣିଷ ବଞ୍ଚିବା ସମ୍ଭବପର ନୁହେଁ, ତାହାକୁ ଅତ୍ୟଧିକ ବା ଜୀବନ ଧାରଣର ଆବଶ୍ୟକତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଖାଦ୍ୟ, ବସ୍ତ୍ର, ଆଶ୍ରୟ। ଦେନ୍ ଦେଖିବା ଦୁଇ ନମ୍ବର, କାର୍ଯ୍ୟକ୍ଷମତାର ଆବଶ୍ୟକତା ବା ନେସେସରିଜ୍ ଅଫ୍ ଏଫିସିଏନ୍ସି। ଏହାର ଅର୍ଥ କ'ଣ? କାର୍ଯ୍ୟକ୍ଷମତାର ଆବଶ୍ୟକତା ଅର୍ଥ ହେଲା ଯେଉଁ ଆବଶ୍ୟକ ମଣିଷକୁ ସହଜ ସରଳଙ୍ଗମ କରିଥାଏ, ତାହାକୁ କାର୍ଯ୍ୟକ୍ଷମର ଆବଶ୍ୟକତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଶିକ୍ଷା, ଔଷଧ, ବ୍ୟାୟାମ ଇତ୍ୟାଦି। ତିନି ନମ୍ବର ହେଲା ବିଶେଷ ପରିସ୍ଥିତିର ଆବଶ୍ୟକତା ବା ନେସେସରିଜ୍ ଅଫ୍ ସିଚୁଏସନ୍। ସିଚୁଏସନ୍କୁ ନେଇ ଯେଉଁ ନେସେସରିଜ୍ ବା ଆବଶ୍ୟକତା ପଡ଼ିଥାଏ, ତାହାକୁ ବିଶେଷ ପରିସ୍ଥିତିର ଆବଶ୍ୟକତା ବୋଲି କୁହାଯାଏ। ଯେଉଁ ଆବଶ୍ୟକତା ସ୍ଥାନ ସ୍ଥିତି ଅନୁଯାୟୀ ଆବଶ୍ୟକତା ପଡ଼େ, ତାହାକୁ ବିଶେଷ ପରିସ୍ଥିତିର ଆବଶ୍ୟକତା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଶୀତଳ ଦେଶରେ ଉଲ୍ନୀୟ ବସ୍ତ୍ର, ବର୍ଷାରେ ଛତା। ଦେନ୍ ଦେଖିବା ଆମେ ସୁଖ ସୁବିଧା। ସୁଖ ସୁବିଧା ମାନେ କ'ଣ? ଏହାଗୁଡ଼ିକ ଜୀବନକୁ ସୁବିଧାଜନକ ଓ ଆରାମଦାୟକ କରେ। ଏହା ବିନା ବଞ୍ଚିବା ସମ୍ଭବ, କିନ୍ତୁ ସେତେବେଳେ ଜୀବନ କଷ୍ଟଦାୟୀ ହୋଇପାରେ। ଉଦାହରଣ ସ୍ୱରୂପ ସୋଫା, ସାଇକେଲ, ସାଧାରଣ ମୋବାଇଲ ଇତ୍ୟାଦି। ଦେନ୍ ଆମେ ଦେଖିବା ବିଳାସ, ଲକ୍ଜରୀ, ଲକ୍ଜରୀ ଗୁଡ୍ସ। ଲକ୍ଜରୀ ମାନେ କ'ଣ? ବିଳାସ ମାନେ କ'ଣ? ଏହାଗୁଡ଼ିକ ଆଡ଼ମ୍ବର ଓ ପ୍ରତିଷ୍ଠା ପାଇଁ ଜୀବନରେ ଆବଶ୍ୟକତା ନୁହେଁ, କିନ୍ତୁ ସୁଖ, ସମ୍ମାନ ଓ ପ୍ରତିଷ୍ଠା ଦେଇଥାଏ। ଉଦାହରଣ ସ୍ୱରୂପ କାର୍, ଏସି, ଡାଇମଣ୍ଡ ଗହଣା। ସ୍ମାର୍ଟଫୋନ୍ ଇତ୍ୟାଦି। ଦେନ୍ ଆମେ ଦେଖିବା କମ୍ପ୍ଲିମେଣ୍ଟାରୀ ୱାଣ୍ଟସ୍। କମ୍ପ୍ଲିମେଣ୍ଟାରୀ ୱାଣ୍ଟସ୍ ମାନେ କ'ଣ? ପରିପୂରକ ଆବଶ୍ୟକତା। ଏହାଗୁଡ଼ିକ ଏକାସାଥୀ ପୂରଣ ହୁଏ। ଉଦାହରଣ ସ୍ୱରୂପ, କଲମ ଓ କାଗଜ, କାର୍ ଓ ପେଟ୍ରୋଲ। ମୁଁ ପୂର୍ବରୁ ତୁମମାନଙ୍କୁ ଡିସ୍କସନ୍ କରିସାରିଛି। ଓକେ, ଦେନ୍ ଦେଖିବା ସବଷ୍ଟିଟ୍ୟୁଟ୍ ଗୁଡ୍ସ। ଏଇଟା ମଧ୍ୟ ତୁମମାନଙ୍କୁ ଡିସ୍କସନ୍ କରିଛି। ଦେନ୍ ଆମେ ଯିବା ଇଣ୍ଡିଭିଜୁଆଲ୍ ଓ କଲେକ୍ଟିଭ୍ ୱାଣ୍ଟସ୍। ଇଣ୍ଡିଭିଜୁଆଲ୍ ଓ କଲେକ୍ଟିଭ୍ ୱାଣ୍ଟସ୍ ମାନେ କ'ଣ? ବ୍ୟକ୍ତିଗତ ଓ ସାମୂହିକ ଆବଶ୍ୟକତା। ବ୍ୟକ୍ତିଗତ ଅଭାବ ମାନେ କ'ଣ? ପ୍ରତ୍ୟେକ ଲୋକଙ୍କ ବ୍ୟକ୍ତିଗତ ଆବଶ୍ୟକତା ରହିଥାଏ, ଯେମିତିକି ଉଦାହରଣ ବସ୍ତ୍ର, ପୁସ୍ତକ, ଜୋତା ଇତ୍ୟାଦି। ଦେନ୍ ଆମେ ଦେଖିବା କଲେକ୍ଟିଭ୍ ୱାଣ୍ଟସ୍ ମାନେ ସାମୂହିକ ଆବଶ୍ୟକତା। ସମୁଦାୟ ବା ସମାଜର ସମସ୍ତଙ୍କ ପାଇଁ ଯେଉଁ ଆବଶ୍ୟକତା ପଡ଼ିଥାଏ, ତାହାକୁ କୁହାଯାଏ ସାମୂହିକ ଆବଶ୍ୟକତା। ଉଦାହରଣ ସ୍ୱରୂପ, ସଡ଼କ, ବିଦ୍ୟାଳୟ, ହସ୍ପିଟାଲ, ପାର୍କ ଇତ୍ୟାଦି। ଯାହାକି ଆଜିର ଭିଡ଼ିଓରେ ଆମେ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣାର ମାନବୀୟ ଅଭାବକୁ ଡିସ୍କସନ୍ କରିଲେ। ତ ମାନବୀୟ ଅଭାବର ଅର୍ଥ, ମାନବୀୟ ଅଭାବର ଲକ୍ଷଣ ଗୁଡ଼ିକ, ଦେନ୍ କ୍ଲାସିଫିକେସନ୍, ଶ୍ରେଣୀକରଣକୁ ଡିସ୍କସନ୍ କରିଲେ। ନେକ୍ସଟ ଭିଡ଼ିଓରେ ଆମେ ଉପଯୋଗିତା କ'ଣ, ଦ୍ରବ୍ୟ କ'ଣ, ମୂଲ୍ୟ କ'ଣ, ଦର କ'ଣ, ସମ୍ପଦ କ'ଣ, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଉପଯୋଗିତା, ଦେନ୍ ଅଦର କମ୍ପୋନେଣ୍ଟସ୍ ପଢ଼ିବା। ତ ଓକେ।